2 କପ୍ ସୁଜିରେ 1 କପ୍ ଚିନି ଆଉ 2 କପ୍ କ୍ଷୀରକୁ ଭଲ ଭାବରେ ମିଶାଇକି 10ରୁ 15 ମିନିଟ୍ ଷ୍ଟିମ୍ କରିଦେବା। ତେବେ ଖୁବ୍ ଶୀଘ୍ର ଆଉ ସହଜରେ ଆମେ ଘରେ ଏ କ୍ଷୀର ପିଠା ବା ମିଲ୍କ କେକ୍ ବନେଇ ପାରିବା, ଯାହା ଖାଇବାକୁ ବହୁତ ଟେଷ୍ଟି ଆଉ ଭିତରୁ ବହୁତ ନରମ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଏଇ ମିଲ୍କ କେକ୍ ବା କ୍ଷୀରର ପୋଡ଼ପିଠା ତିଆରି କରିବା। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଅନୁରୋଧ କରି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଆଉ ରେସିପି ପସନ୍ଦ ଆସିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିନେବେ। ତ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ ଏଠି ଗୋଟେ ମୋଟା କଡ଼େଇ ମୁଁ ନେଇଛି, ସେଥିରେ 2 ଚାମଚ ଘିଅ ଦେଇକି ପ୍ରଥମେ ସୁଜିଟାକୁ ଅଳ୍ପ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ କି ତାର ଯେଉଁ କଚ୍ଚା ବାସ୍ନାଟା ଅଛି ସେ ଯେମିତି କମିଯିବ। 2 ମିନିଟ୍ ଭାଜି ସାରିଲା ପରେ ଏମିତି ମଝିରେ ଟିକେ ଜାଗା ଖାଲି କରିବା, ଜାଗା ତିଆରି କରିକି ସେଥିରେ 2 ଚାମଚ ଚିନି ଆଉ ଅଧା ଚାମଚ ଘିଅ ଦେବା, ଯାହାଫଳରେ କି ସୁଜିଟା ଚିନି ସାଙ୍ଗରେ ମିଶିକି ଭାଜି ହେବ, ଯାହାଫଳରେ ତାର କଲର୍ଟା ଏକଦମ ଗୋଲ୍ଡେନ୍ ବ୍ରାଉନ୍ ଆସିବ ଆଉ ଆମର ଯେତେବେଳେ ପିଠାଟା ଆମେ ତିଆରି କରିବା ତାର କଲର୍ ବି ବହୁତ ବଢ଼ିଆ ଆସିବ। ତ ଚିନିକୁ ଦେଇକି ତା ଉପରେ ଅଳ୍ପ ଟିକେ ଘିଅ ପକାଇବା ଆଉ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଦେଖିବେ ମାତ୍ର 1 ମିନିଟ୍ ପରେ ଚିନି ମେଲ୍ଟ ହେଇଯାଉଛି ଆଉ ତା କଲର୍ ବି ବଢ଼ିଆ ଆସୁଛି। ଏବେ ସେଥିରେ ସୁଜିକୁ ମିଶାଇକି ଆମେ 2 ମିନିଟ୍ ଏକଦମ ଲୋ ଫ୍ଲେମ୍ରେ ଭାଜିବା। ଏବେ ଚିନି ପଡ଼ିଗଲା, ତେଣୁ ଯଦି ଫ୍ଲେମ୍କୁ ହାଇ କରିଦେବା ତାହେଲେ ସୁଜି ପୋଡ଼ିଯିବ, ତେଣୁ ଏକଦମ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ହାତ ଚଲେଇକି ଆମେ ତାକୁ ଭାଜିବା। ଆଉ 2 ମିନିଟ୍ ମାତ୍ର ଭାଜିକି ତାକୁ ଆମେ ବାହାର କରି ଆଣିବା। ଯେତେବେଳେ ସୁଜିର କଲର୍ଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଜାଣିବା ସୁଜି ଭାଜି ହେଇଗଲା ଭଲ ଭାବରେ, ତାକୁ କାଢ଼ି ଆଣିବା। ଏବେ କାଢ଼ି ଆଣି ସାରିକି ତାକୁ ସାଙ୍ଗେ ସାଙ୍ଗେ ଗୋଟେ ମିକ୍ସିଂ ବୋଲ୍ରେ ଟ୍ରାନ୍ସଫର୍ କରିଦେବା। ଯଦି କଡ଼େଇରେ ଛାଡ଼ିଦେବା ତାହେଲେ ସୁଜି କ'ଣ ହେବ ନା ପୋଡ଼ିଯିବ ଆଉ ତା ସାଙ୍ଗରେ ଯେଉଁ ଚିନି ଅଛି ସେଇଟା ତାକୁ ହାର୍ଡ଼ କରିଦେବ। ତେଣୁ ମିକ୍ସିଂ ବୋଲ୍ରେ କାଢ଼ି ଆଣିକି ସେଥିରେ ଆମେ 2 କପ୍ କ୍ଷୀରକୁ ଟିକେ ହାଲକା ଗରମ କରିକି ସେଥିରେ ଆଡ଼୍ କରିଦେବା। ସୁଜି ଗରମ ଅଛି, କ୍ଷୀର ବି ଗରମ ଅଛି, ଯାହାଫଳରେ କି ଖୁବ୍ ଶୀଘ୍ର ସୁଜି ତିନ୍ତିକି ଏକଦମ ଫୁଲି ଉଠିବ। ତାକୁ ଘୋଡ଼େଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, 5ରୁ 7 ମିନିଟ୍ ଛାଡ଼ିଦେବା, ଯେମିତି ସୁଜି ଭଲ ଭାବରେ ଫୁଲିଯିବ। ଦେଖନ୍ତୁ ମାତ୍ର 7 ମିନିଟ୍ରେ ମୋ ସୁଜି କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ପୁରା ବଲ୍ ବି ଭର୍ତ୍ତି ହେଇଯାଇଛି। ସେଥିପାଇଁ ମୁଁ ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେଇଛି। ଏବେ ସୁଜିରେ ଆମେ ଅନ୍ୟାନ୍ୟ ଜିନିଷ ମିଶାଇବା। ସେଥିରେ ମୁଁ ଦେଇଛି ହାଫ୍ ଟି ସ୍ପୁନ୍ ସଲ୍ଟ, 2 ଟିସ୍ପୁନ୍ ଦେଇଛି କୋକୋନଟ୍ ପାଉଡ଼ର, ମାନେ ଡେସିକେଟେଡ୍ କୋକୋନଟ୍। ଆ ବଦଳରେ ଆପଣ ଫ୍ରେଶ୍ କୋକୋନଟ୍ ବା ନଡ଼ିଆର କୋରା ନେଇପାରିବେ। ହାଫ୍ କପ୍ ଛେନା, ମାନେ ହାଫ୍ ଲିଟର କ୍ଷୀରକୁ ଛେନା ଛିଡ଼େଇକି ତାର ଫ୍ରେଶ୍ ଛେନାଟା ଦେଇଛି ଆଉ 1 କପ୍ ଚିନି। ଯେତିକି ସୁଜି ନେବ ତାର ଅଧା ଚିନି ଦେବା। ଏଠି 2-4 ବୁନ୍ଦା ମୁଁ ଦେଇଛି ଇଲାଇଚି ଏସେନ୍ସ, ଯଦି ଏସେନ୍ସ ଅଛି ତ ଆପଣଙ୍କ ପାଖରେ ଦିଅନ୍ତୁ, ନହେଲେ ଛୋଟ ଇଲାଇଚିକୁ ଗୁଣ୍ଡ କରିକି ହାଫ୍ ଟି ସ୍ପୁନ୍ ଇଲାଇଚି ଏସେନ୍ସ ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା। କିଛି କାଶ୍ୟୁ ନଟ୍ସକୁ ଭଲ ଭାବରେ ଚପ୍ କରିକି, ମାନେ ଛୋଟ ଛୋଟ କରି କାଟିକି ମୁଁ ବି ଏଥିରେ ଦେଇଦେଇଛି। ତାକୁ ଦେଇକି ଭଲ ଭାବରେ ସବୁ ମିକ୍ସ କରିବା, ଏମିତି ହାତରେ ମିଶାଇ ଦେବା। ଯଦି ଏଇଠି ଆପଣଙ୍କୁ ସୁଖା ସୁଖା ଲାଗୁଛି ତାହେଲେ ଆଉ ଅଧା କପ୍ କ୍ଷୀର ଏଥିରେ ଆପଣ ଆଡ଼୍ କରିବେ, ହାଲକା ଉଷୁମ କରିଦେଇକି କ୍ଷୀର ଆଡ଼୍ କରିବେ। ଏବେ ସେଥିରେ ଗୋଟେ ପ୍ୟାକେଟ୍ ଇନୋ ଦେବା ଆଉ ଇନୋକୁ ଆକ୍ଟିଭେଟ୍ କରିବାକୁ ଟିକେ ପାଣି ପକାଇଦେବା। ମୁଁ ଏଠି ଯେଉଁ ଛେନା ଛିଡ଼େଇକି ରହୁଛି ସେ ଛେନାର ପାଣିଟା 2 ଚାମଚ ଦେଇଦେଇଛି। ଏବେ ଗୋଟେ କେକ୍ ଟିନ୍କୁ ଭଲ ଭାବରେ ଘିଅରେ ଗ୍ରୀସ୍ କରିଦେବା। ଗ୍ରୀସ୍ କରିକି ଯେଉଁ ସୁଜିଟାକୁ ଆମେ ମିକ୍ସ କରିକି ରଖିଲେ ତାକୁ ଏଥିରେ ଦେଇକି ଭଲ ଭାବରେ ଇଭିନଲି ସ୍ପ୍ରେଡ୍ କରିଦେବା। ଟିକେ ଅଳ୍ପ ଟିକେ କ୍ଷୀରର ହାତ ହେଇକି କ୍ଷୀରକୁ ଛିଞ୍ଚିକି ଆମେ ଭଲ ଭାବରେ ତାକୁ ଇଭିନଲି ସ୍ପ୍ରେଡ୍ କରିବା। ସବୁତକ ଦେଇ ସାରିଲା ପରେ ଉପରେ ଆଉ ଟିକେ କାଜୁ କି ନହେଲେ ବାଦାମ, ଡ୍ରାଏ ନଟ୍ସ ଯାହା ବି ଅଛି ଆପଣଙ୍କ ପାଖରେ ଏଥିରେ ଉପରେ ଲଗାଇଦେବା। ଲଗାଇ ଦେଇକି ତାକୁ ଆମେ ଷ୍ଟିମ୍ କରିବା। ଆଜି ଆମେ ଷ୍ଟିମ୍ କରିକି ପିଠାଟା କରିବା। ଆପଣ ଯଦି ଚାହାନ୍ତି ତାହେଲେ ବେକ୍ ମଧ୍ୟ କରିପାରିବେ। ଯଦି ଓଭନ୍ ଅଛି ତାକୁ ସେଥିରେ ମଧ୍ୟ ବେକ୍ କରିପାରିବେ, ନହେଲେ କଡ଼େଇରେ ଲୁଣ ଦେଇକି ବେକ୍ କରିପାରିବେ। ଇଡଲି ଷ୍ଟାଣ୍ଡରେ ମଧ୍ୟ ଷ୍ଟିମ୍ କରିପାରିବେ। ତ 5ରୁ 7 ମିନିଟ୍ ତାକୁ ଭଲ ଭାବରେ ଆମେ ଷ୍ଟିମ୍ କରିଦେବା। 10-15 ମିନିଟ୍ ଲାଗିଯିବ। ଯଦି ଟିକେ ବେଶୀ ବଡ଼ ଅଛି ତାହେଲେ 10ରୁ 15 ମିନିଟ୍ ଷ୍ଟିମ୍ କରିବା ପାଇଁ ଲାଗିଯିବ। ନାଇଫ୍ ଇନସର୍ଟ କରିବେ, ଯଦି ଭଲ ଭାବରେ ଆଉ ଯଦି ନ ଲାଗିଲା ତାହେଲେ ତାକୁ ବାହାର କରି ଆଣିବେ।
ଏବେ ସୁଜିଟାକୁ ଆମର ପିଠାଟା ଖୁବ୍ ଭଲ ଦେଖାଯିବା ପାଇଁ ଲୁକ୍ ଭଲ ଲାଗିବା ପାଇଁ ସେଥିରେ ଟିକେ ଆମେ କଲର୍ ଦେବା। କଲର୍ କ'ଣ କରିବା ନା ଗୋଟେ ପ୍ୟାନ୍ରେ 6-7 ଚାମଚ ସୁଗାରକୁ ଆମେ କ୍ୟାରାମେଲାଇଜ୍ କରିବା। କ୍ୟାରାମେଲାଇଜ୍ କରିଲେ ସାଙ୍ଗେ ସାଙ୍ଗେ ସୁଗାରଟାକୁ ପକାଇ ଦେଇକି ସ୍ପାଚୁଲା ମାରିବେନି, ଟିକେ ସମୟ ଛାଡ଼ିଦେଲା ପରେ ସେ ଆପେ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ତାକୁ ଗ୍ୟାସ୍ ବନ୍ଦ କରିକି ଆମେ ସେଇ ସୁଗାରର ସିରପଟାକୁ ପିଠା ଉପରେ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ଦେଖା ମଧ୍ୟ ଯାଉଛି। ଏବେ କେହି କହି ବି ପାରିବେନି ଏଇଟା ଆମେ ଷ୍ଟିମ୍ କରିକି ଏ ପିଠା ତିଆରି କରିଛେ। ତାକୁ କଟ୍ କରିକି ଖାଇବାକୁ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଆଉ ଗୋଟେ ମଜାଦାର ରେସିପି ସହ ଆପଣଙ୍କ ପାଖକୁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।